ସମବାୟ ଦୁର୍ନୀତିର ପେଣ୍ଠସ୍ଥଳୀ ପାଲଟିଛି ନୟାଗଡ଼। ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କରେ ଦୁର୍ନୀତିର ଚେର ଲମ୍ବି ଲମ୍ବି ଚାଲିଥିବା ବେଳେ ଜିଲ୍ଲାର ପ୍ରାୟ ସମସ୍ତ ସମବାୟ ସମିତିରେ ଋଣ ଜାଲିଆତି ଅଭିଯୋଗ ସାମ୍ନାକୁ ଆସିଛି। ତେବେ ଗତ 2018 ମସିହାରେ ନୟାଗଡ଼ ଓଡ଼ଗାଁ ବ୍ଲକ ଅନ୍ତର୍ଗତ କୁରାଳ ସମବାୟ ସମିତିରେ 6 କୋଟିର ସମବାୟ ଦୁର୍ନୀତି ନେଇ ଅଡିଟ୍ ରିପୋର୍ଟ ପଦାକୁ ଆସିଥିଲେ ବି ଶାସକ ଦଳ ଚାପରେ ନା ଜମାକାରୀଙ୍କୁ ମିଳୁଛି ଟଙ୍କା ନା ଗିରଫ ହେଉଛନ୍ତି ଠକେଇ କରିଥିବା କର୍ମଚାରୀ। ଫଳରେ କୁରାଳ ସମବାୟ ସମିତିରେ ପ୍ରାୟ 3000 ଜମାକାରୀଙ୍କ 6 କୋଟିରୁ ଉର୍ଦ୍ଧ ଜମା ଟଙ୍କା 4 ବର୍ଷ ପରେ ବି ଫେରସ୍ତ ମିଳିପାରୁନାହିଁ। ଆମର ଯେଉଁ ନୂତନ ସେବା ସମବାୟ ସମିତିର ସେକ୍ରେଟେରୀ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ଆଶିଷ କୁମାର ପ୍ରଧାନ, ତାଙ୍କ ବାପା ନାଁ ଅଚ୍ୟୁତାନନ୍ଦ ପ୍ରଧାନ। ସିଏ ବହୁତ ଲୋକଙ୍କର ପ୍ରାୟ 500 ଚାଷୀଙ୍କର ସବୁ ଦୁର୍ନୀତି କରିକି ଟଙ୍କା ସବୁ ହଡ଼ପ କରିକି ଖାଇଦେଇଛନ୍ତି, ଆଉ ପାସ୍ବୁକ୍ ଚେକ୍ବୁକ୍ ସବୁ ତା ପାଖରେ, ଆଉ ଆମେ ଯେତେବେଳେ ମାଗିଲେ ସିଏ ଆମକୁ ଦେଉନି। ଆଉ ଲିମିଟ୍ କରାହବ, ଆମକୁ କହିଲେ ପାସ୍ବୁକ୍ ଦିଅ ଆଉ ଚେକ୍ ବହିଟା ଦିଅ। ମୁଁ ଏବେ ନୁହଁ ବି, ଏହା ହେଲାଣି 8-10 ବର୍ଷର ତା ପାଖରେ ବହି ଥିଲା, ବର୍ତ୍ତମାନ ସେଥିରେ ପଇସା ମୁଁ ଜାଣିବାରେ ଘରେ କହିଲେ ସମୁଦ୍ର ଦୁର୍ନୀତି ହେଇଛି। ମୁଁ ଦେଖିଲା ଆସିକି ସୋସାଇଟି ଟାଣାଟି ବ୍ରାଞ୍ଚ ଗଲା ଆସିକି ସେ ମୋ ଥିରେ ଅଧିକା ପଇସା ଉଠିଛି 2017 ମସିହାରେ। ମୁଁ ଆଣିବାର ହବା 10-12 ବର୍ଷ ସବୁ ଲୋକଙ୍କର ନାଁରେ, କାରଣର ଯିଏ 10,000 ନେଇଛି ତା ନାଁରେ 98,000, 70,000, 80,000 ଏମିତି କରିକି ଦୁର୍ନୀତି ହେଇଛି। ସାଧାରଣ ଲୋକଙ୍କ ଖାତାରୁ ପଇସା ଉଠିକି ପଳେଇଛି। ସାଧାରଣ ଲୋକ ଗାଁଠୁ ଧରି ଗାଁ ସୋସାଇଟି ଧରିକି ତାଙ୍କ ମୁଖ୍ୟାଳୟ ପର୍ଯ୍ୟନ୍ତ ସବୁ ଜାଗାରେ ବସିକି ଅନଶନ ଧାରଣା କଲା ପରେ ମଧ୍ୟ ଏବଂ ତଦନ୍ତରେ ପୁରା ସ୍ପଷ୍ଟ ଭାବରେ 6 କୋଟି ଟଙ୍କାର ଦୁର୍ନୀତି ହୋଇଛି ବୋଲି ପ୍ରମାଣିତ ହେଲା ପରେ ମଧ୍ୟ କାହା ଉପରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ ଏବଂ କାହାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଆରେଷ୍ଟ କଲା ନାହିଁ। କୁରାଳ ସମବାୟ ସମିତିରେ ଜମାକାରୀଙ୍କ 6 କୋଟି ଟଙ୍କା ହଡ଼ପ ଅଭିଯୋଗ ଉପରେ ଏବେ ବି ସମବାୟ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ବେଳେ ଏବେ ପୁଣି ସାମ୍ନାକୁ ଆସିଛି ନୋତର ସମବାୟ ସମିତିର 4 କୋଟି ଟଙ୍କାର ଋଣ ଜାଲିଆତି ଅଭିଯୋଗ। ତେବେ ଋଣ ଜାଲିଆତି କରି ଏଠାକାର ପ୍ୟାକ୍ ସମ୍ପାଦକ ଫେରାର ହୋଇଯାଇଥିବା ବେଳେ ଦୁର୍ନୀତିରେ ସମ୍ପୃକ୍ତ ବ୍ୟାଙ୍କ ମ୍ୟାନେଜରଙ୍କୁ ବଦଳି କରି କାମ ସାରିଦେଇଛି ସମବାୟ ବିଭାଗ। ସେପଟେ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କରୁ ଋଣ ଲେଜର ବୁକ୍ ତଥା ଅନ୍ୟାନ୍ୟ କାଗଜପତ୍ରକୁ ରାତି ଅଧିଆ ଗାୟବ କରାଯାଇଥିବା ବେଳେ ଏବେ ଋଣ ସୁଝିବା ଚିନ୍ତାରେ ପ୍ରଶାସନ ନିକଟରେ ଗୁହାରି ଜଣାଇଛନ୍ତି ସ୍ଥାନୀୟ ଲୋକେ। ସେପଟେ ନିୟମିତ ଢଙ୍ଗରେ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ତଦନ୍ତର ଆଳ ଦେଖାଇ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ନିବନ୍ଧକ କାର୍ତ୍ତିକ କୁମାର ଚାଲି। ଦୁର୍ନୀତି ନୟାଗଡ଼ ଜିଲ୍ଲାରେ ମାଡ଼ି ମାଡ଼ି ଯାଇଛି, ସେଇଥିପାଇଁ ଆ ପାଇଁ ମୁଖ୍ୟ ଦାୟୀ ବିଜେଡ଼ିର ଯେଉଁମାନେ ମୁଖ୍ୟ ଲିଡର ଅଛନ୍ତି ତାଙ୍କ ପେଟକୁ ଏ ପଇସା ଯାଇଛି, ସେମାନଙ୍କ ହାତ ଦ୍ୱାରା ହିଁ ଚୋରି ହେଇଛି। ସେଥିପାଇଁ ବିଜେଡ଼ିର ଯେତେକ ପ୍ରମୁଖ ଲିଡର ଅଛନ୍ତି ଏମାନେ ସେ ସମବାୟର ମୁଖିଆ ହେଇକି ଚୋରି କରୁଛନ୍ତି। ଆମେ ଇନକ୍ୱାରି ଅନୁସାରେ ବ୍ରାଞ୍ଚକୁ ଆମର ଟିମ୍ ଯାଇଥିଲେ ହେଡ଼ ଅଫିସରୁ, ଗଲାପରେ ଆମେ ଦେଖିଲୁ ଯେ ତାଙ୍କର ସ୍ୟାଡ଼ୋ ରେଜିଷ୍ଟର 3ଟା କୁଆଡ଼େ ମିସ୍ମ୍ୟାଚ୍ ହେଇଛି, ସେଇଟା ବି ବ୍ରାଞ୍ଚ ମ୍ୟାନେଜର ବି ମୋତେ ଲେଖିକି ଦେଇଥିଲେ। ଆମେ ବର୍ତ୍ତମାନ ତା ଉପରେ ଆକ୍ସନ ନେବା ପାଇଁ ବର୍ତ୍ତମାନ ଫାଇଲ୍ ମୁଭମେଣ୍ଟ ହୋଇଛି ଆଡମିନିଷ୍ଟ୍ରେଟର ପ୍ରେସିଡେଣ୍ଟଙ୍କୁ। ତେବେ ବିଭାଗୀୟ ଅଧିକାରୀଙ୍କ ଚଞ୍ଚକତା ଯୋଗୁଁ ଶୋଷଣର ଶିକାର ହେଉଥିବା ଏହି ନିରୀହ ଚାଷୀଙ୍କୁ କେବେ ନ୍ୟାୟ ମିଳିବ, କେବେ ଫେରସ୍ତ ହେବ ସେମାନଙ୍କର ଛାଳବୁହା ଟଙ୍କା, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଭିଡ଼ିଓ ଜର୍ନାଲିଷ୍ଟ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଦ୍ଧଶ ନ୍ୟୁଜ୍।